ଆପଣ ଯଦି ଆମ ଗଞ୍ଜାମ ଆସିଛନ୍ତି ଏବଂ ଭଲ ଭଲ ଦର୍ଶନୀୟ ସ୍ଥାନ ଖୋଜୁଛନ୍ତି ତେବେ ନିଶ୍ଚୟ ଥରେ ଘୁରି ଯାଆନ୍ତୁ ଏହି ସମସ୍ତ ପ୍ରସିଦ୍ଧ ଦର୍ଶନୀୟ ସ୍ଥାନମାନେ। ମା ତାରାତାରିଣୀ ମନ୍ଦିର, କଙ୍କଣ ଦେବୀ ମନ୍ଦିର, ଖମ୍ବେଶ୍ୱରୀ, ସିଂହାସିନୀ, ମହୁରୀ କାଳିଆ, ଶ୍ୟାମଳେଇ, ଶ୍ରୀ ସିଦ୍ଧ ଭୈରବୀ, ନିର୍ମଳଝର, ବାବା ଧବଳେଶ୍ୱର, ବ୍ୟାଘ୍ରଦେବୀ, ପଞ୍ଚମୁଖୀ ଗଣେଶ, ବାଲକୁମାରୀ, କରଞ୍ଜେଇ, ଉଜୁଳେଶ୍ୱର, ଝାଡ଼େଶ୍ୱର, ବଟେଶ୍ୱର, ମା ନାରାୟଣୀ, ବୁଦ୍ଧଖୋଲ, ତପ୍ତପାଣି, ମହାମାଇ, ରାମଚଣ୍ଡୀ, ବାଙ୍କେଶ୍ୱରୀ, ସୋରାଦେବୀ, କାଳିଜାଇ, କୁମାରଶୁଣୀ, ସାଙ୍କୁଲାଲ, ବୁଢ଼ୀ ଠାକୁରାଣୀ, ବିରଞ୍ଚି ନାରାୟଣୀ, ବେଲେଶ୍ୱର, ଦଣ୍ଡେଶ୍ୱର, କରାଏଶୁଣୀ ଏବଂ ଖଲିକୋଟ ଜଗନ୍ନାଥ ମନ୍ଦିର ସହ ଅନେକ ଆଧ୍ୟାତ୍ମିକ ଓ ଐତିହାସିକ ସ୍ଥାନ। ସେହିପରି ଜଉଗଡ଼, ପନ୍ଥନିବାସ, ଘୁଷୁରିଡୁଙ୍ଗା ଝରଣା, ରୋଳା ଝରଣା, ଛତ୍ରପୁର ସପ୍ତଋଷି ଉଦ୍ୟାନ, ସୋରଡ଼ା ଜଳଭଣ୍ଡାର ଓ ଉଦ୍ୟାନ, ଗୋପାଳପୁର ସମୁଦ୍ରତଟ, ହରିହର ବେଳାଭୂମି, ସୋନପୁର ବେଳାଭୂମି, ଆର୍ଯ୍ୟପାଳି ବେଳାଭୂମି, ଘୋଡ଼ାହାଡ଼ ବନ୍ଧ, ଭଞ୍ଜନଗର ଉଦ୍ୟାନ, କାଳିଆମ୍ବ ପ୍ରାକୃତିକ ନିବାସ, ଖଲିକୋଟ ପାହାଡ଼ ଓ ଅନେକ ସୁନ୍ଦର ଦର୍ଶନୀୟ ସ୍ଥାନ ଆପଣଙ୍କୁ ଆକର୍ଷିତ କରିବ। ଏହାସହ ଗଞ୍ଜାମ ଆସିଲେ ବରହମପୁରିଆ ଟିଫିନ୍ ଖାଇବାକୁ